ଅନୁଭବ ବାନ୍ଧିକୁ ମୁଁ ଗୋଟେ କଥା କହିବି, ଖରାପ ହେବନି, ଯେଉଁଦିନ ତୁମର ଡିଭୋର୍ସ ହେବ ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି ହେଲା, ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍। ଏ ହେ ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି, ଆଜି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ। ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କୁ ଡାକିବି ସଦାସର୍ବଦା ସେ ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆଉ ଗୋଟେ କଥା କହିବି, ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ, ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ତେବେ ଦର୍ଶକ ବନ୍ଧୁ, ଅନୁଭବକୁ ନେଇ ମୁହଁ ଖୋଲିଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। କହିଛନ୍ତି ଯେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ହେଲେ ମୁଁ ବାହାହେବି ଅନୁଭବକୁ। ଏହା ସହିତ ଅନୁଭବକୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ମଧ୍ୟରୁ ଆପଣମାନେ କାହାକୁ ସପୋର୍ଟ କରନ୍ତି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।